ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଏସ୍ ଇନଫୋ ମନ୍ତ୍ରାକୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଆଲୋଚନା କରିବା ଇନକମ୍ ଟ୍ୟାକ୍ସ ରିଟର୍ନ ଡେଡଲାଇନ୍ miss କଲେ କ'ଣ ହେବ। ବହୁତ ଲୋକ ଡେଡଲାଇନ୍ରେ ଆଇଟିଆର୍ ଫାଇଲ୍ କରିପାରନ୍ତି ନାହିଁ, କିନ୍ତୁ ତାପରେ ଫଳ କ'ଣ ହେବ ସେଥିପାଇଁ ଚିନ୍ତାରେ ରହନ୍ତି। ଚାଲନ୍ତୁ, ପ୍ରତ୍ୟେକ ପ୍ରସଙ୍ଗରେ ଜାଣିବା। ପ୍ରଥମ ପଏଣ୍ଟ, ଡେଡଲାଇନ୍ ମିସ୍ ହେଲା ବୋଲି ଆଇଟିଆର୍ ଫାଇଲ୍ କରିବାର ଅପସନ୍ ବନ୍ଦ ହେଉନାହିଁ। ସେକ୍ସନ 139(4) ହିସାବରେ ଆପଣମାନେ ବିଲେଟେଡ୍ ରିଟର୍ନ ଫାଇଲ୍ କରିପାରିବେ। ଏହି ଆନୁଆଲ ଇୟର 2025-26 ପାଇଁ 31 December 2025 ପର୍ଯ୍ୟନ୍ତ ବିଲେଟେଡ୍ ରିଟର୍ନ ଫାଇଲ୍ କରିପାରିବେ। ଦ୍ୱିତୀୟ ପଏଣ୍ଟ, ଡେଡଲାଇନ୍ ପରେ ଫାଇଲ୍ କଲେ ପେନାଲ୍ଟି ଲାଗିବ। ସେକ୍ସନ 234F ଅନୁସାରେ ଯଦି ଇନକମ୍ 5 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ତେବେ 1000 ଟଙ୍କା ପେନାଲ୍ଟି ଲାଗିବ। ଯଦି ଇନକମ୍ 5 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବ, ତେବେ 5000 ଟଙ୍କା ପେନାଲ୍ଟି ଲାଗିବ। ତୃତୀୟ ପଏଣ୍ଟ, ଯଦି ଆପଣଙ୍କ ଟ୍ୟାକ୍ସ ବାକି ଅଛି, ତାହେଲେ ଇଣ୍ଟରେଷ୍ଟ ମଧ୍ୟ ଲାଗିବ। ସେକ୍ସନ 234A, 234B ଓ 234C ଅନୁସାରେ ଇଣ୍ଟରେଷ୍ଟ କାଲକୁଲେଟ୍ କରାଯିବ। ଯେତେ ଡେରିରେ ଫାଇଲ୍ କରିବେ, ସେତେ ଅଧିକ ଇଣ୍ଟରେଷ୍ଟ ଲାଗିବ। ସେକ୍ସନ 234A ଅନୁସାରେ ଯଦି ଆପଣ ଆଇଟିଆର୍ ଟାଇମ୍ରେ ଫାଇଲ୍ କରିଲେ ନାହିଁ ଏବଂ ଟ୍ୟାକ୍ସ ବାକି ଥିଲା, ତାହେଲେ ପର ମନ୍ଥ 1% ଲେଖାଏଁ ଇଣ୍ଟରେଷ୍ଟ ଲାଗିବ। ସେକ୍ସନ 234B ଅନୁସାରେ ଯଦି ଆପଣଙ୍କୁ ଆଡଭାନ୍ସ ଟ୍ୟାକ୍ସ ପେ କରିବା ଦରକାର ଥିଲା, କିନ୍ତୁ ଆପଣ ପେ କରିଲେ ନାହିଁ ବା କମ୍ ପେ କରିଲେ, ତାହେଲେ 1% ଲେଖା ପର ମନ୍ଥ ଇଣ୍ଟରେଷ୍ଟ ଲାଗିବ। ଯଦି ଡିଲେ ହେଲା, ତାହେଲେ ଏ ସେକ୍ସନ ଅନୁସାରେ again 1% per month on default amount ଉପରେ ଇଣ୍ଟରେଷ୍ଟ ଲାଗିବ। ଚତୁର୍ଥ ପଏଣ୍ଟ, ଡେଡଲାଇନ୍ ପରେ ଫାଇଲ୍ କଲେ ଅନେକ ବେନିଫିଟ୍ରୁ ବଞ୍ଚିତ ହେବେ, ଯେମିତିକି ବିଜନେସ୍ ଲସ୍ ବା କ୍ୟାପିଟାଲ ଲସ୍ କ୍ୟାରି ଫରୱାର୍ଡ କରିପାରିବେ ନାହିଁ। କେବଳ ହାଉସ୍ ପ୍ରପର୍ଟି ଲସ୍କୁ କ୍ୟାରି ଫରୱାର୍ଡ କରାଯିବ। ପଞ୍ଚମ ପଏଣ୍ଟ, ଆପଣଙ୍କ ରିଫଣ୍ଡ ଯଦି ମିଳିବାର ଥିବ, ତେବେ ଆଇଟିଆର୍ ଲେଟ୍ରେ ଫାଇଲ୍ କଲେ ରିଫଣ୍ଡ ଲେଟ୍ରେ ଆସିବ। ଯେତେ ଜଲ୍ଦି ଫାଇଲ୍ କରିବେ, ସେତେ ଜଲ୍ଦି ରିଫଣ୍ଡ ପ୍ରୋସେସ୍ ହେବ। ଷଷ୍ଠ ପଏଣ୍ଟ, ଲେଟ୍ ଫାଇଲିଂରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ସ୍କ୍ରୁଟିନି ପାଇଁ ଆପଣଙ୍କ କେସ୍ ସିଲେକ୍ଟ କରିପାରନ୍ତି। ତାହେଲେ ବନ୍ଧୁମାନେ, ଡେଡଲାଇନ୍ ମିସ୍ କଲେ ମଧ୍ୟ ଆଇଟିଆର୍ ଫାଇଲ୍ କରିବାର ଅପସନ୍ ରହେ, କିନ୍ତୁ ପେନାଲ୍ଟି, ଇଣ୍ଟରେଷ୍ଟ O loss of benefit avoid କରିବାକୁ ସଦାବେଳେ ଡେଡଲାଇନ୍ ପୂର୍ବରୁ ଆଇଟିଆର୍ ଫାଇଲ୍ କରିନେବାକୁ ଚେଷ୍ଟା କରନ୍ତୁ। ଲେଟ୍ ହେଇଥିଲେ ଚିନ୍ତା ନ କରି ବିଲେଟେଡ୍ ରିଟର୍ନ ଜଲ୍ଦି ଫାଇଲ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କମେଣ୍ଟରେ ଜଣାନ୍ତୁ, ଆପଣ କେତେ ଥର ଆଇଟିଆର୍ ଟାଇମଲି ଫାଇଲ୍ କରିଛନ୍ତି। ରହିଲି, ନମସ୍କାର।